ଆପଣ ସମସ୍ତେ ଜାଣନ୍ତି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ବହୁତ ଅସ୍ପିସିୟସ୍ ଓକେଜନ୍ ଅଛି, ବହୁତ ବର୍ଷ ପରେ ହେଇଛି। ତା ପାଇଁ ଆମେ ଆପଣ ସମସ୍ତଙ୍କ ସପୋର୍ଟ ନେଇ, ପ୍ରଶାସନରେ ସମସ୍ତଙ୍କ ସପୋର୍ଟ ନେଇ, ଅର୍ ସ୍ପେଶାଲି ପୁରୀବାସୀ ଯେଉଁ ଅଛନ୍ତି ତାଙ୍କ ସପୋର୍ଟ ନେଇ କେମିତି ତାକୁ ବିଧି ବିଧାନ ସହିତ ଟାଇମଲି କରିବା, ସେଇଟା ତା ପାଇଁ ଆମେ ସବୁ ପ୍ରସ୍ତୁତ ଅଛୁ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଆପଣ ସମସ୍ତେ ଜାଣନ୍ତି, କୋଭିଡ୍ ପ୍ୟାଣ୍ଡେମିକ୍ ପାଇଁ ପବ୍ଲିକର ହେଲ୍ଥ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। କେମିତି ପବ୍ଲିକ ହେଲ୍ଥ କିଛି ହାଜାର୍ଡ଼ ହେବ ନାହିଁ, ସେଥିପାଇଁ ପ୍ରଶାସନ ସାଇଡ଼ରୁ ମନ୍ଦିରର ପେରିଫ୍ରିରେ 144 ଧାରା ଜାରି କରାହେଇଛି, ତାକୁ ମଧ୍ୟନଜର ରଖିକି ଆମେ ବ୍ୟାପକ ପୋଲିସ ବନ୍ଦୋବସ୍ତ ଆମେ କରୁଛୁ। ଆମର ଯେଉଁ ପୋଲିସ ଆରେଞ୍ଜମେଣ୍ଟ ରହିବ ସେଇଟା 3-4 ଭାଗରେ ରହିବ। ପ୍ରଥମେ ଯେଉଁ ମହାପ୍ରଭୁଙ୍କ ବେଶା ଯେଉଁ ଆସିବ ହରିଚାଣ୍ଡି ସାହିରୁ ସିଂହଦ୍ୱାର ପର୍ଯ୍ୟନ୍ତ, ତା ପାଇଁ ଡିଟେଲଡ୍ ଆରେଞ୍ଜମେଣ୍ଟ କରାହେଇଛି। ସେକେଣ୍ଡଲି ଟେମ୍ପଲ ପେରିଫ୍ରିରେ କେମିତି ପବ୍ଲିକ ଗାଲି ହେବ ନାହିଁ, କାହାର ହେଲ୍ଥ ହାଜାର୍ଡ଼ ହେବ ନାହିଁ, ତା ପାଇଁ ଯେଉଁ ପ୍ରଶାସନ ସାଇଡ଼ରୁ 144 ଧାରା ଜାରି କରାହେଇଛି, ତାକୁ ଆମେ ପୁରା ଏନ୍ଫୋର୍ସ କରିବୁ। ଅର୍ ଇମ୍ପୋର୍ଟାଣ୍ଟ ଅଛି ଏନ୍ଫୋର୍ସମେଣ୍ଟରୁ ବି ଇମ୍ପୋର୍ଟାଣ୍ଟ ଅଛି କି ପବ୍ଲିକ ଆମକୁ କେମିତି ସପୋର୍ଟ କରିବ, ଆପଣମାନେ ଆମକୁ କେମିତି ସପୋର୍ଟ କରିବ। ତା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ହେଲ୍ଥ ହାଜାର୍ଡ଼କୁ ନେଇକି ଯେଉଁ ପ୍ରଶାସନ ସାଇଡ଼ରୁ ନିଷ୍ପତ୍ତି କରାହେଇଛି ସବୁ ତାର ପାଳନ କରିବେ, କିଏ ବି ସେ ରେଷ୍ଟ୍ରିକ୍ଟେଡ଼ ଏରିଆକୁ ଆସିବେ ନାହିଁ। ଅର୍ ଆଗରୁ ସବୁବେଳେ ଆମେ ଦେଖୁଛୁ ପୁରୀବାସୀ ଫୁଲ୍ କୋପରେସନ୍ କରୁଛନ୍ତି ପ୍ରଶାସନକୁ, ତ ଆମେ ଆଶା କରୁଛୁ କି ଏ ଟାଇମ୍ରେ ବି ସମସ୍ତେ ଫୁଲ୍ କୋପରେସନ୍ କରିବେ। ଅର୍ କେମିତି ଆମେ ଟାଇମଲି ପୁରା ବିଧି ବିଧାନରେ ଆମେ ସେରିମୋନି କମ୍ପ୍ଲିଟ୍ କରିବ, ସେଇଟା ଆମର ଫୁଲ୍ ପ୍ରାୟୋରିଟି ରହିବ। ତା ଛଡ଼ା ବଡ଼ ଡଣ୍ଡାରେ କେମିତି ଗ୍ୟାଦରିଂ ହେବ ନାହିଁ, ତା ପାଇଁ 7 ଜାଗାରେ ବଡ଼ ବ୍ୟାରିକେଡ଼ିଂ ଅର୍ 8 ଜାଗାରେ ଛୋଟ ଛୋଟ ରାସ୍ତା ଅଛି, ଛୋଟ ବ୍ୟାରିକେଡ଼ିଂ କରାହେଇଛି। ଟ୍ରାଫିକ୍ରୁ ଆମେ କେମିତି ନିୟନ୍ତ୍ରିତ କରିବ ତା ପାଇଁ ସ୍ପେଶାଲ ଅଲଗା ବ୍ୟବସ୍ଥା କରାହେଇଛି। ମିଡ଼ିଆ ଭାଇମାନେ କେଉଁ ଜାଗାରେ, ମିଡ଼ିଆ ପର୍ସନାଲ କେଉଁ ଜାଗାରେ କଭରେଜ କରିବେ ପ୍ରଶାସନର, ତା ପାଇଁ ସ୍ପେଶାଲ ବନ୍ଦୋବସ୍ତ କରାହେଇଛି। ଅର୍ ଟୋଟାଲ ଆମେ ଏଠି 25 ପ୍ଲାଟୁନ୍ ଆମେ ଡିପ୍ଲୟ କରୁଛୁ, ଆଉ ଆମର ପାଖାପାଖି 70 ଅଫିସର୍ସ ରହିବେ, କୁଲ 250 ପାଖାପାଖି ଆମର କନଷ୍ଟେବଲ ହୋମଗାର୍ଡ଼ର ଡିପ୍ଲୟମେଣ୍ଟ ଅଛି, 2 ଜଣ ଆମର ଆଡ଼ିସନାଲ ଏସ୍ପି ଅଛନ୍ତି, 7 ଜଣ ଡିଏସ୍ପି ଅଛନ୍ତି। ଅର୍ ଆପଣ ସମସ୍ତର ସପୋର୍ଟ ନେଇକି, ପୁରୀବାସୀର ସପୋର୍ଟ ନେଇକି ଆଗରୁ ଯେମିତି ଆମକୁ ଫୁଲ୍ ସପୋର୍ଟ ମିଳିଛି, ମୁଁ ଆଶା କରୁଛି କି ଫୁଲ୍ କୋପରେସନ୍, ଫୁଲ୍ ଟାଇମଲି ପୁରା ବିଧି ବିଧାନରେ ଆମେ ସେରିମୋନି କମ୍ପ୍ଲିଟ୍ କରିବୁ। ଏଇଟା ଗୋଟେ ଜିନିଷ ମୁଁ ଆଉ ଗୋଟେ କହିଦେବି କି ଆମର 144 ଯେଉଁ ଟାଇମିଂ ଅଛି ସେଇଟା ରାତି 2 ଷ୍ଟାର୍ଟ ହେବ, ଆର୍ ଯେଉଁ ପର୍ଯ୍ୟନ୍ତ ବେଶ ଓହ୍ଲିବ ସେ ପର୍ଯ୍ୟନ୍ତ 144 ଧାରା ଅଛି। ତାପରେ ଭକ୍ତମାନେ ପତିତ ପାବନର ଦର୍ଶନ ପାଇପାରିବେ ଅର୍ ଯେଉଁ ପ୍ରସାଦ ଗ୍ରହଣ କରିପାରିବେ। ଆମେ ଏଠି ଫିକ୍ସଡ୍ ଟାଇମିଂ କିଛି କହିବା ନାହିଁ, 2 ଯେଉଁ ବି ଟାଇମ୍ରେ ବେଶା ଓହ୍ଲିବ, ଯେଉଁ ଟାଇମ୍ରେ ଆନାଉନ୍ସମେଣ୍ଟ ହେବ ସେ ଟାଇମ୍ରେ ସମସ୍ତଙ୍କୁ ଜଣାଯିବ, ସେ ଟାଇମ୍ ପରେ ସମସ୍ତ ଭକ୍ତମାନେ ପତିତ ପାବନର ଦର୍ଶନ କରିପାରିବେ। ରାତି 12 ନେଇକି ଯେଉଁ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ ହେଉଛି ତା ପର୍ଯ୍ୟନ୍ତ ରହିବ। ଆମେ ମର୍ଚିକୁଟ ଛକରୁ ଆରମ୍ଭ କରୁଛୁ, ଡୋଲା ମଣ୍ଡପ ସାହି ଅର୍ ଯେଉଁ ପେରିଫ୍ରି ଯେଉଁ ଏରିଆ ଅଛି ସେ ଏରିଆରେ ହିଁ 144 ରହିବ, ତା ଛଡ଼ା ଅର୍ କେଉଁ ଏରିଆରେ 144 ନାହିଁ। ତା ଛଡ଼ା 250 ପାଖାପାଖି ଆମର ହୋମଗାର୍ଡ଼ କନଷ୍ଟେବଲ ମାନେ ଡିପ୍ଲାଏ ହେବେ, ପାଖାପାଖି 70-80 ଅଫିସର୍ସ ଅଛନ୍ତି, 2 ଜଣ ଆଡ଼ିସନାଲ ଏସ୍ପି ରହିବେ, 7 ଜଣ ଡିଏସ୍ପି ମାନେ ରହିବେ। ଆମର ଏବେ ଡିଟେଲଡ୍ ବ୍ରିଫିଂ ହେବ, ଆଜି ରାତି 12 ଡ୍ୟୁଟି ଷ୍ଟାର୍ଟ ହୋଇଯିବ। ତାଙ୍କ ପାଇଁ ଏବେ ଯେଉଁ ନର୍ମାଲ ଆମର ଯେଉଁ ଆରେଞ୍ଜମେଣ୍ଟ ଏବେ ଚାଲିଛି ସେଇ ଆରେଞ୍ଜମେଣ୍ଟ ଆମର କଣ୍ଟିନ୍ୟୁ ରହିବ, ଆର୍ ଆମେ ଫେସିଲିଟେଟ୍ କରିବ କି ଯେଉଁ ଭକ୍ତମାନେ ତାପରେ ଆସିବେ ତାକୁ ଆମେ ଫେସିଲିଟ କରିବ କି ଠିକ୍ ଭାବରେ ସେମାନେ ଦର୍ଶନ କରିପାରିବେ। ନିଶ୍ଚୟ ପ୍ରଶାସନ ସାଇଡ଼ରୁ, ଟେମ୍ପଲ ଆଡ଼ମିନିଷ୍ଟ୍ରେସନ ସାଇଡ଼ରୁ ନିଷ୍ପତ୍ତି ନିଆହେଇଛି, ଅର୍ ଆମେ ଇନସ୍ୟୋର କରିବ ସବୁ ମିଶିକି କି ଯେଉଁମାନେ ଅଥରାଇଜ୍ଡ ପର୍ସନାଲ ଅଛନ୍ତି ସେଇମାନେ ମନ୍ଦିର ଭିତରେ ଯିବେ।